କଲେକ୍ଟର ଅଫିସ ଓଭର ବ୍ରିଜ ଠାରୁ ବାଜପୁର ରୋଡରେ ଗଲେ ପଡ଼େ ବାଜପୁର ଗ୍ରାମ ପଞ୍ଚାୟତ। ବିଶେଷ ଭାବରେ ଏହି ଗ୍ରାମଟି ଅନେକ ମନ୍ଦିର ଓ ମଠରେ ପରିପୂର୍ଣ୍ଣ। ରାସ୍ତା କଡ଼ରେ ହରିହରଙ୍କ ବିଶାଳକାୟ ତୋରଣ ରହିଛି। ଖୋର୍ଦ୍ଧା ରାଜାଙ୍କ ସମୟରୁ ପ୍ରତିଷ୍ଠିତ ଏହି ହରି ମନ୍ଦିର ଓ ହର ମନ୍ଦିର ଓଡ଼ିଶାର ବିଖ୍ୟାତ। ପ୍ରଭୁଙ୍କ ଦର୍ଶନ ଓ ଆକର୍ଷଣ ନିମନ୍ତେ ବହୁ ଭକ୍ତ ଏଠାକୁ ଛୁଟି ଆସନ୍ତି। ଆମର ଏଇ ବାଜପୁର ପଞ୍ଚାୟତର ଏଇ ଯେଉଁ ହରିହର ପୀଠ, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି। କହିବାକୁ ଗଲେ ଏଇ ଯେଉଁ ହରି ଏବଂ ହରଙ୍କ ପୀଠର ଯେଉଁ ସାମ୍ନାସାମ୍ନି ପ୍ରବେଶ ଏଠି ରହିଛି, ଏଇଟା ଗୋଟେ ବିରଳ ବିରଳ ସଂଯୋଗ। ଏଇଟା ଅନ୍ୟ କୌଣସି ଜାଗାରେ ଏଭଳି ଦେଖିବାକୁ ମିଳେ ନା, କାରଣ ଏଠି ବାଁ ପଟେ ମୋର ଅଛନ୍ତି ବାଲିଙ୍ଗେଶ୍ୱର ମହାଦେବ, ତାଙ୍କ ସମ୍ମୁଖ ଭାଗରେ ରହିଛନ୍ତି ଗୋପୀନାଥ ଦେବ। ବାଲିଙ୍ଗେଶ୍ୱର ଆଉ ଗୋପୀନାଥ ଦେବ ଇଏ ବହୁତ ପ୍ରାଚୀନ। ଏଠିକାର ପରମ୍ପରା ମଧ୍ୟ ସେଭଳି ପ୍ରାଚୀନ। କୁହାଯାଏ ଯେ ଯେତେବେଳେ ବାଜପେୟପୁର ଥିଲା, ବାଜପେୟପୁର ଏହାର ନାଁ ପ୍ରଥମେ ଥିଲା, ତାପରେ ଅପଭ୍ରଂଶ ହୋଇକି ସେଇଟା ବାଜପୁର ନାଁକୁ ଆସିଲା। ସେତେବେଳେ ଏଇ ଖୋର୍ଦ୍ଧା ରାଜା ଯେଉଁ ଶେଷ ସ୍ୱାଧୀନ ଦୁର୍ଗ ଥିଲା, ସେତେବେଳେ ଯେଉଁ ରାଜ ଶାସନ ଚାଲିଥିଲା, ସେ ରାଜ ଶାସନ ସମୟରେ ଏଇଟା ପ୍ରତିଷ୍ଠା କରାଯାଇଥିଲା। ଆଉ ଏହାର ମହିମା ମଧ୍ୟ ଅନେକ। ଏଇ ଯେଉଁ ପାତାଳଫୁଟ ଠାକୁର, ଯାହାଙ୍କୁ ଯେଉଁ ମନ୍ଦିର ସାମ୍ନାରେ ଆମେ ଅଛେ, ଯେଉଁ ପାତାଳଫୁଟ ଠାକୁର ଅଛନ୍ତି, ତାଙ୍କର ଅନେକ ମହତ୍ଵ ରହିଛି। ଏଠି ବହୁତ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହୋଇଥିବା ଲୋକ, ସେମାନେ ଆସି ଏଠି ସୁସ୍ଥ ହୁଅନ୍ତି। ଏଠି ବିଭିନ୍ନ ଆମର ଶିବରାତ୍ରଠୁ ଆରମ୍ଭ କରିକିରି ଦୋଳ ପୂର୍ଣ୍ଣିମା ଆଉ ଅନେକ କାର୍ତ୍ତିକ ପୂର୍ଣ୍ଣିମା, ଏସବୁ ଅକେଜନ୍ ଗୁଡ଼ିକରେ ଏଠି ବଜାର, ଗୋଟେ ସ୍ୱତନ୍ତ୍ର ବଜାର ସୃଷ୍ଟି ହୁଏ। ଏଠି ଗହଳି ଲାଗି ରୁହେ। ବାହାର ଜାଗାରୁ ବ୍ୟବସାୟୀମାନେ ଆସନ୍ତି, ଏଠିକାର ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଣାବିକା ହୁଏ। ଏହାର ଗୋଟେ ସ୍ୱତନ୍ତ୍ର ରହିଛି। ସେଇଭଳି ଗୋପୀନାଥ ଦେବଙ୍କ ପୀଠ, ଗୋପୀନାଥ ଦେବଙ୍କର ରହିଛି ଏଠି। ଏଠି ଜଗନ୍ନାଥ ବି ଶୋଭା ପାଉଛନ୍ତି, ଗୋପୀନାଥଙ୍କ ପାଖରେ ଜଗନ୍ନାଥ ବି ଶୋଭା ପାଉଛନ୍ତି। ତେଣୁ ଏଇ ଯେଉଁ ବିରଳ ପରମ୍ପରା, ଏଇ ଯେଉଁ ବିରଳ ନୀତିକାନ୍ତି, ଏହା ନିଶ୍ଚିତ ଭାବରେ ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର ଏ ସମ୍ପର୍କରେ। ଆଉ ଏଠିକାର ଆଉ ଏ ପୀଠର ଉନ୍ନତି ମଧ୍ୟ କିଛି ଅଂଶରେ ଦରକାର ପଡ଼ୁଛି। ସରକାରୀ କଳ, ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏହା ଆହୁରି ବିକାଶ ହୋଇପାରିବ। ଏଇ ଯେଉଁ ବାଜପୁର ପଞ୍ଚାୟତର ଏଇ ଯେଉଁ ଆମର ଏଇଟା ପାଟରା ସାହି, ଆଉ ସେପଟେ ବାଣପୁର ସାହି, ଏପଟେ ରଙ୍ଗଣୀ ସାହି, ତିନି ସାହିର ସମନ୍ୱୟ ଜାଗାରେ ଏଇ ଯେଉଁ ହରିହର ପୀଠ ରହିଛି, ଏଇଟାର ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ରତା ରହିଛି। ଏଠି କୌଣସି ଜାଗାରେ ଏଭଳି ମହାଦେବ ଆଉ ହରିଙ୍କ ପୀଠ ମୁଖା ସାମ୍ନାସାମ୍ନି ନଥାଏ। ଗୋଟିଏ କଥା ହେଇଛି, ଯେଉଁ ଗୋପୀନାଥ ଦେବ, ଏଙ୍କର ପ୍ରାଚୀନ ପରମ୍ପରା ବି ମଧ୍ୟ ଅନେକାଂଶରେ ସର୍ବଜନ ବିଦିତ। ଏଠି ଗୋପୀନାଥଙ୍କ ପାଖରେ ସ୍ୱୟଂ ଜଗନ୍ନାଥ ବି ପୂଜା ପାଆନ୍ତି। ଏଠି କୁହାଯାଏ, ଯେତେବେଳେ ବାଜପେୟପୁର ଥିଲା ପ୍ରାଚୀନ ପରମ୍ପରା ସମୟରେ, ରାଜଶାସନ ସମୟରେ, ସେ ସମୟର ଏଇ ମନ୍ଦିର, ଏହାର କାରୁକାର୍ଯ୍ୟ ମଧ୍ୟ ଅନନ୍ୟ। ଆଉ ଠାକୁରଙ୍କ ନୀତିକାନ୍ତିରେ ସବୁବେଳେ କିଛି ସ୍ୱତନ୍ତ୍ରତା ଏଠି ଅନୁଭବ କରିବାକୁ ହୁଏ। ବିଭିନ୍ନ ପର୍ବପର୍ବାଣୀ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଦୋଳ ପୂର୍ଣ୍ଣିମା, ଶିବରାତ୍ର, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ, ଗହ୍ମା ପୂର୍ଣ୍ଣିମା, ଏ ସବୁଥିରେ ଏଠି ଗୋଟେ ସ୍ୱତନ୍ତ୍ର ବଜାର ସୃଷ୍ଟି ହୁଏ। ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ସେମାନଙ୍କର ବିପଣୀ ବସାନ୍ତି ଆଉ ବିକ୍ରି କରନ୍ତି। ତାକୁ ଦେଖିବା ପାଇଁ ଲୋକ ଗହଳି ହୁଏ। ଏଠି ବିଭିନ୍ନ ସମୟରେ ମଧ୍ୟ ଯଜ୍ଞ ଅନୁଷ୍ଠାନ ହୁଏ। ଏଠି ଆମର ପାଲା ବି କେତେଥର, ବହୁତ ଥର କରାଯାଏ। ବାଁ ପଟେ ମୋର ଦେଖିପାରୁଛନ୍ତି, ସେଠି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଏଠି ଭୋଗ ପୂଜା ପାଆନ୍ତି, ଆମ୍ବ ପୂଜା ହୁଏ ଏଠି। ତେଣୁ ଏ ଜାଗାର ମହତ୍ଵ, ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ବାରି ପଡ଼େ। କିନ୍ତୁ ଏ ପୀଠର ବିକାଶ ଆହୁରି ବି ଆବଶ୍ୟକତା ରହିଛି। କିଛି ପରିମାଣରେ ବିକାଶ ହୋଇଛି, ଆହୁରି କିଛି ପରିମାଣର ବିକାଶ ମଧ୍ୟ ବାକି ରହିଛି। ତେଣୁ ସରକାରୀ କଳ ହେଉ, ଦେବୋତ୍ତର ପ୍ରଶାସନ ହେଉ, ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ଉଚିତ। ବାଜପୁରରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।